ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରେମ ଭରା ଜୟ ମସିକି। ମୁଁ ପବିତ୍ର ବାଇବେଲ ଭିତରୁ ଯେଉଁ କାହାଣୀଟି ନେଇ ଆସିଅଛି, ବିଶେଷ କରି ତାହା ଆମ ଛୁଆମାନଙ୍କ ପାଇଁ। ତାପରେ କ'ଣ ଏଇ ହେଲା? ମୋହମାୟା ଜଗତ ଭିତରେ ଆମ ଛୁଆମାନେ ଭଲ ସାଙ୍ଗ ନ ପାଇବା ହେତୁ ହଜି ଯାଇଥାନ୍ତି। ଈଶ୍ୱର ଚାହାନ୍ତି ତାଙ୍କ ଛୁଆମାନଙ୍କୁ ରକ୍ଷା କରିବା ପାଇଁ। ମୁଁ ଯେଉଁ କାହାଣୀଟି ନେଇ ଆସିଅଛି, ତାହା ହେଉଛି ଲୂକ ଲିଖିତ ସୁସମାଚାର 15 ପର୍ବ 11 ପଦରୁ ନେଇ 32 ପଦ, ହଜିଲା ପୁଅ। ଜଣେ ଲୋକର ଦୁଇଟି ପୁଅ ଥିଲେ। ସାନ ପୁଅ ତାଙ୍କୁ କହିଲା, "ବାପା, ମୋର ଭାଗର ସମ୍ପତ୍ତି ମୋତେ ଦେଇଦିଅ।" ସେହି ଲୋକ ତାଙ୍କର ସବୁକିଛି ଦୁଇଜଣ ପୁଅଙ୍କ ଭିତରେ ଭାଗ କରିଦେଲେ। କିଛିଦିନ ପରେ ସାନପୁଅ ସବୁକିଛି ବିକ୍ରି କରିଦେଲା ଏବଂ ଟଙ୍କା ପଇସା ନେଇ ଘର ଛାଡ଼ିଦେଲା। ସେ ଦୂର ଦେଶକୁ ପଳାଇଲା ଏବଂ ମୂର୍ଖ ଭାବେ ସବୁ ଟଙ୍କା ପଇସା ଦୁଷ୍ଟ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଖର୍ଚ୍ଚ କରିଦେଲା। ସେ ଦେଶରେ ବଡ଼ ଦୁର୍ଭିକ୍ଷ ପଡ଼ିଲା। ଏଇ ଦୁର୍ଭିକ୍ଷ ଭିତରେ ତାହାର ସାଙ୍ଗମାନେ ତାହାକୁ ସାହାଯ୍ୟ କଲେ ନାହିଁ। ତାକୁ ଛାଡ଼ି ସମସ୍ତେ ଚାଲିଗଲେ। ତାର ଅଭାବ ହେଲା। ସେ ଜଣେ ଚାଷୀଙ୍କ ପାଖରେ କାମ କରିବାକୁ ଗଲା। ସେ ତାକୁ ଘୁଷୁରି ଚରାଇବା ପାଇଁ ପଠାଇଲେ। ତାକୁ ଏତେ ଭୋକ ଲାଗୁଥିଲା ଯେ ସେ ଘୁଷୁରି ମାନଙ୍କର ଖାଦ୍ୟ ଖାଇବାକୁ ଇଚ୍ଛା କଲା, କିନ୍ତୁ କେହି ତାକୁ କିଛି ଦେଉନଥିଲେ। ବର୍ତ୍ତମାନ ତାର ବୁଦ୍ଧି ଖୋଲିଲା। ସେ କହିଲା, "ମୋ ବାପାଙ୍କର ଏତେ ମୂଲିଆ ଅଛନ୍ତି, ସେମାନଙ୍କର ଖାଦ୍ୟ ବଳି ପଡ଼ୁଅଛି, ଅଥଚ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଯାଇ ମୋ ବାପାଙ୍କୁ କହିବି, 'ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ ବିରୁଦ୍ଧରେ ପାପ କରିଅଛି। ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ଭାବରେ ରଖ।' ସେ ଉଠି ତା ବାପାଙ୍କ ପାଖକୁ ଗଲା। ଘରଠାରୁ ଖଣ୍ଡେ ଦୂରରେ ଥିବାବେଳେ ତା ବାପା ତାକୁ ଦେଖିପାରିଲେ ଏବଂ ତାହାକୁ ଚିହ୍ନି ଦୁଃଖିତ ହେଲେ। ସେ ଦୌଡ଼ିଯାଇ ତାଙ୍କ ପୁଅକୁ କୁଣ୍ଢାଇ ପକାଇଲେ ଏବଂ ତାକୁ ଚୁମ୍ବନ ଦେଲେ। ପୁଅ କହିଲା, 'ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ ବିରୁଦ୍ଧରେ ପାପ କରିଅଛି। ମୁଁ ଆଉ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ନୁହେଁ।' ତାପରେ କ'ଣ ହେଲା? କିନ୍ତୁ ବାପା ତାଙ୍କ ସେବକମାନଙ୍କୁ ଆଦେଶ ଦେଲେ, 'ସବୁଠାରୁ ଭଲ ପୋଷାକ ଶୀଘ୍ର ଆଣି ମୋ ପୁଅକୁ ପିନ୍ଧାଅ। ତା ଅଙ୍ଗୁଳିରେ ମୁଦି ଏବଂ ପାଦରେ ଜୋତା ପିନ୍ଧାଅ। ତାପରେ ଯାଇ ଗୋଟିଏ ମହାଭୋଜ ପ୍ରସ୍ତୁତ କର। ଆମେ ଉତ୍ସବ କରିବା। ମୁଁ ଭାବୁଥିଲି ମୋ ପୁଅ ମରିଯାଇଅଛି, ମାତ୍ର ସେ ଜୀବିତ ଭାବେ ଫେରି ଆସିଅଛି। ସେ ହଜିଯାଇଥିଲା, ବର୍ତ୍ତମାନ ସେ ମିଳିଲା।' ତାପରେ ଉତ୍ସବ ଆରମ୍ଭ ହେଲା। କ୍ଷେତରୁ ବଡ଼ ପୁଅ ଫେରି ଆସିଲା। ସେ ନାଚ ଏବଂ ଗୀତର ଶବ୍ଦ ଶୁଣିଲା। ତେଣୁ ଜଣେ ସେବକକୁ ଡାକି ପଚାରିଲା, 'ଏ କ'ଣ ଚାଲିଛି?' ସେବକ ଉତ୍ତର ଦେଲା, 'ତୁମ ଭାଇ ନିରାପଦରେ ଘରକୁ ଫେରି ଆସିଅଛି। ତେଣୁ ତୁମ ବାପା ତା ପାଇଁ ଏକ ମହାଭୋଜର ଆୟୋଜନ କରିଛନ୍ତି।' ବଡ଼ ଭାଇ ଏତେ ରାଗିଗଲା ଯେ ସେ ଭିତରକୁ ଆସିଲା ନାହିଁ। ତା ବାପା ବାହାରକୁ ଆସି ତାହାକୁ ଭିତରକୁ ଯିବା ପାଇଁ ବୁଝାଇଲେ। କିନ୍ତୁ ସେ କହିଲା, 'ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ କରି ଖଟି ଆସୁଅଛି। ମୁଁ କେବେ ତୁମର ଅବାଧ୍ୟ ହୋଇନାହିଁ। ମୋତେ ତୁମେ କ'ଣ ଦେଇଅଛ? ମୋ ବନ୍ଧୁମାନଙ୍କ ସହିତ ଉତ୍ସବ କରିବା ପାଇଁ ଛେଳି ଛୁଆଟିଏ ବି ଦେଇନାହଁ। କିନ୍ତୁ ତୁମର ଏ ପୁଅ ଦୁଷ୍ଟ ସାଙ୍ଗମାନଙ୍କ ସାଙ୍ଗରେ ମିଶି ତୁମର ସମ୍ପତ୍ତି ଉଡ଼ାଇ ଦେଇଅଛି। ସେ ଯେତେବେଳେ ଘରକୁ ଫେରି ଆସିଲା, ତା ପାଇଁ ତୁମେ ମହାଭୋଜ ଆୟୋଜନ କଲ।' ବାପା କହିଲେ, 'ପୁଅରେ, ତୁ ତ ସବୁବେଳେ ମୋ ପାଖରେ ଅଛୁ, ମୋର ଯାହା କିଛି ଅଛି ସବୁ ତୋର। କିନ୍ତୁ ତୋ ଭାଇ ମରିଯାଇଥିଲା, ବର୍ତ୍ତମାନ ସେ ଜୀବିତ ଭାବରେ ଫେରି ଆସିଅଛି। ସେ ହଜିଯାଇଥିଲା, ବର୍ତ୍ତମାନ ସେ ମିଳିଲା। ତେଣୁ ଏହି ପ୍ରକାର ଭାବରେ ଆମେ ଆନନ୍ଦ କରିବା ଉଚିତ। ଈଶ୍ୱର ଏହି ଗଳ୍ପର ବାପାଙ୍କ ପରି। ସେ ସମସ୍ତଙ୍କୁ ନିଜର ସନ୍ତାନ ପରି ସ୍ୱାଗତ କରନ୍ତି, ଯଦିଓ ସେମାନେ ଭୁଲ ବାଟରେ ଚାଲିଯାଆଥାନ୍ତି। ସାନ ଭାଇ ଘରକୁ ଫେରିବାରୁ ବଡ଼ ଭାଇ ରାଗିଗଲା, କିନ୍ତୁ ତା ଆଚରଣରୁ ଜଣାପଡ଼ିଲା ଯେ ସେ ତା'ର ନିର୍ବୋଧ ଭାଇଠାରୁ କୌଣସି ଗୁଣରେ ଅଧିକ ଭଲ ନୁହେଁ। ଆମେ ଏହି ଗଳ୍ପରୁ ଶିଖିବା ଆଉ ଛୁଆମାନଙ୍କୁ ଶିଖାଇବା ଉଚିତ ଯେ ସେମାନେ ପରସ୍ପର ପ୍ରେମରେ ବସବାସ କରନ୍ତୁ। ଏହି ଗଳ୍ପରୁ ଆମେ ଶିକ୍ଷା ପାଇଲେ ଯେ ଆମ ଈଶ୍ୱର ପ୍ରେମମୟ ଈଶ୍ୱର ଆଉ ପାପ କ୍ଷମାକାରୀ ଈଶ୍ୱର ଅଟନ୍ତି। ଆମେ ଯେତେ ପାପ କଲେ ମଧ୍ୟ ସେ ଆମକୁ କ୍ଷମା କରିଥାନ୍ତି। ଆମେ ଯଦି ଆମ ପାପ ତାହାଙ୍କ ପାଖରେ ସ୍ୱୀକାର କରିବା, ସେ ଆମକୁ କ୍ଷମା କରିବେ, ଆମର ଯତ୍ନ ନେବେ।